ଜଗନ୍ନାଥ ସାଙ୍ଗମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ, ପୁଅ ବି ଭଲରେ ଅଛି, ଏଇଠି ଖେଳୁଛି ସକାଳୁ ସକାଳୁ ଉଠିକି, ତାର ଅଏଲ୍ ମସାଜ ବଗେରା ସବୁ କାମ ସବୁ ମାନେ ମର୍ଣ୍ଣିଂ ରୁଟିନ୍ ତାର କମ୍ପ୍ଲିଟ୍ ହୋଇଯାଇଛି, ଆଉ ସେଇଠି ସୋଫାରେ ପଡ଼ି ଖେଳୁଛି। ମାମୁଁ, ଡୁଡ଼ା ଆଉ ପାପା ସମସ୍ତେ ତାକୁ ଜଗିଛନ୍ତି। ଡୁଡ଼ାର ତା ମାମୁଁ ସହିତ କଥାବାର୍ତ୍ତା ଆଉ ଗେଲୁ ଚାଲିଛି। ସାଙ୍ଗମାନେ ଏମିତି ଆମର ଜଷ୍ଟ ଗୋଟେ ନର୍ମାଲ୍ ଡେଲି ଲାଇଫ୍ ଭିତରେ ଗୋଟେ ପୁରା ଏକ୍ସାଇଟିଂ ଦିନ ଆଜି ଆସିଯାଇଛି। ଗୁଲୁ, ସିଲୁ ଆଉ ଡୁଡ଼ା ଏବେ ବାହାରି ଗଲେଣି, ରେଡ଼ି ସେଡ଼ି। ଡୁଡ଼ାଟା ଖାଇନି ତ ସେଥିପାଇଁ ଗୁଲୁ ଆଉ ସିଲୁ ଅପେକ୍ଷା କରିଛନ୍ତି। ଡୁଡ଼ାକୁ ମୁଁ ଟିକେ ଟିକେ ଏମିତି ଖୋଉଛି, ସେ ଖେଳି ଖେଳି ଗୋଟେ ଗୋଟେ ବାଇଟ୍ ନେଉଛି। ତ ଖାଇସାରିଲା ପରେ ସିଲୁ ଆଉ ଗୁଲୁ ନେଇକି ଯିବେ ଡୁଡ଼ାକୁ, ତ ଯାଇକି ଦେଖେଇବେ ଆପଣମାନଙ୍କୁ। ଆଗକୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ମାନେ ଆଜି ସେ ଆମର ମାନେ ଏକ୍ସାଇଟମେଣ୍ଟ ଦିନଟା କ'ଣ ଆପଣମାନେ ଜାଣିପାରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଗଦେଇଲୁ ମାମା? ହଁ, ତାକୁ ନିଅନି, ତମ ଝିଅକୁ ନିଅନି, ବଦମାସି କାମ ସବୁ କରିଛି, ତାକୁ ନିଅନି ନିଅନି, ତମେ ମାନେ ଯା, ସବୁ ସଜେଇକି ଥୋ, ଗଦି ଯିବୁ। ଗଲା ପାଟିରୁ ନାଇଁ, ପାଖରୁ ସର, ପାଖରୁ ଜଲ୍ଦି ହାମନେ, ଜଲ୍ଦି ହାମନେ, ସବୁ ସଜେଇକି ନୁହ, ସେ ସବୁ ସଜେଇକି ଥୋଇବ, ତାପରେ ଯିବ ସେ। ଏଇଠି ନିଅ, ହାମ ନିଅ, ପାଖରୁ ପାଖରେ ହାମ କରି କରିକା ଜଲ୍ଦି ଜଲ୍ଦି ସଜା, ସବୁ ସବୁ ସଜା, ସବୁ ସଜା, ଯଦି ଯିବାର ଇଚ୍ଛା ଅଛି ସବୁ ସଜା। ମୁଁ ପ୍ୟାଣ୍ଟ ନେଇକି ଆସୁଛି। ଏ ମାମା ସବୁ ସଜାଡ଼େ, ମାମା ସବୁ ସଜାଡ଼େ, ମାମା ଏ ସିଲୁ ଏମିତି ହଉନି, ତୁ ସଜାଡ଼େ ସବୁ, ପାପା ଅଛନ୍ତି ନେଇକି ଯିବେ ତତେ, ସବୁ ସଜାଡ଼େ ଜଲ୍ଦି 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 ଜଲ୍ଦି, ସାଇଜ୍ କରିକି ରଖ, ସବୁ ସାଇଜ୍ କରିକି ରଖ, ଯେମିତି କାଢ଼ିଛ ସେମିତି ସାଇଜ୍ କରିକି ପୁଣି ରଖ। ଗୋଟେ ପ୍ୟାଣ୍ଟ ଆଣ, ସବୁ ଆଣିକି ଚେୟାର କରି ରଖିଦିଅ। ଭେରି ଗୁଡ୍ ଗାର୍ଲ, ଭେରି ଗୁଡ୍, ସବୁ ସାଇଜ୍ କି ସାଇଜ୍ କି, ଜୋତା ସାଇଜ୍ କରି ରଖ। ଏବେ ପ୍ୟାଣ୍ଟ ପିନ୍ଧ, ବାଏ ସେମାନେ। ଗୁଲୁ ଆଉ ସିଲୁ ଆଜି ବାହାରି ଯାଇଛନ୍ତି ଗାଡ଼ି ଦେଖିବା ପାଇଁ, ଯାଇକି ପହଞ୍ଚିଗଲେ ଶୋରୁମ୍ରେ, ଆଉ ଏଠି ଗାଡ଼ି ଦେଖା ଚାଲିଛି, ଆମା ଶୋରୁମ୍ରେ ପହଞ୍ଚି ଯାଇଛନ୍ତି। ଆଜି ସିଲୁ ବହୁତ ଦିନ ପରେ ଡିସାଇଡ୍ କଲା କି ଗୋଟେ ଗାଡ଼ି କିଣିବ, ତ ସେଥିପାଇଁ ଦୁଇ ଜଣ ଯାକ ଯାଇଛନ୍ତି ଦେଖିବା ପାଇଁ। ତ ଘରୁ ଗୋଟେ ନୂଆ ମେମ୍ବର ଆସିଲେ ଯେମିତି ବହୁତ ହି ଖୁସି ଲାଗେ ଆମମାନଙ୍କୁ, ସେମିତି ବହୁତ ଖୁସି ଲାଗୁଛି, ପୁରା ଏକ୍ସାଇଟେଡ୍ ଲାଗୁଛି। ବୋଉର ମୋର ତ ଘରେ ପୁରା ଖାଲି କୁତୁ କୁତୁ ହେଇପଡ଼ୁଛୁ, ଭାବିକିରି ମାନେ ଆମ ଘରୁ ଗୋଟେ ନୂଆ ଗାଡ଼ି ଆସିବ। ତ ଡୁଡ଼ୁ ବି ଯାଇଥିଲା, ଡୁଡ଼ୁ ସେଠି ଏତେ ନଟଙ୍କି କରିଲା, ସିଲୁ କିଛି ଭିଡ଼ିଓ ବନେଇ ପାରିନି, ଗୁଲୁ ତ ଛାଡ଼, ସେ ତ ଭିଡ଼ିଓ ଭିଡ଼ିଓ ଏତେ ବନାନ୍ତିନି, ତ ସିଲୁ ଟିକେ ଅଳ୍ପ ଟିକେ କ୍ଲିପ୍ସ ନେଇକି ଆସିଲା, ତ ଡୁଡ଼ାର ଦୁଷ୍ଟାମୀ। ତ ଏଇଭଳିଆ ଭାବରେ ତ ଗଣେଶ ପୂଜା ପୂର୍ବ ଦିନ ଆମର ଗାଡ଼ି ଦେଖା ହେଲା ସାଙ୍ଗମାନେ, ତ ଗାଡ଼ି ଦେଖିକି ସେମାନେ ଆସିଲେ, ଗଣେଶ ପୂଜା ଦିନ ତାକୁ ବୁକ୍ କରିଦେଇଥିଲେ, ଗଣେଶ ପୂଜା ଦିନ ଯାଇକି ନେଇକି ଆସିଲେ। ତ ଗଣେଶ ପୂଜାରେ ପୁଅର ଏମିତି ମୁଁ ଛୋଟ ଗୋଟେ ଫଟୋ ସୁଟ୍ ଜଷ୍ଟ ଖାଲି କରିଦେଇଥିଲି, ପୁଅ ଜମା ବି ମାନେ ଗଣେଶ ପୂଜା ଦିନ ଏତେ ତାକୁ ଆଣିକି ତଳେ ରଖିବି ମାନେ ସେ ଉଠିଯିବ ଶୋଇଲା ବେଳେ ଫଟୋ ଉଠାଇବା ପାଇଁ, ଆଉ ଉଠିଲା ବେଳେ ବି ଫଟୋ ଉଠାଇଲା ବେଳେ ମାନେ ଜମା ବି କୋପରେଟ୍ କରୁନଥିଲା, କିନ୍ତୁ ଯେତେବେଳେ ଡୁଡ଼ା ଉଠିକି ଆସିଲା ଦୁଇ ଜଣ ଯାକ ମିଶିକି ଏଇଠି ହସାହସି ହେଲେ, ଫଟୋ ଉଠାଇବା ପାଇଁ ଖୁସି ହେଲେ, ତ ସେତିକିବେଳେ ହିଁ ତାର ଫଟୋ ଉଠିଲେ। କ'ଣ କହିବ, ଗମତି ନୁହେଁ, ଗଣପତି ଭଲସେ ଠାକୁ ନମକର ପୁରା ପାଖକୁ ଯାଇକି, ହଁ ବାସ୍ ବାସ୍, ଏଥିରେ ଲାଗନି, ସେଥିରେ ଲାଗିବନି, ମନା କରିଥିଲା ମାମା। ଓଃ, ଏଇ ଛୁଆର ଠାକୁ ପୂଜାଟା ହେଉଛି ଏଇଆ, ଦିଅ ଠାକୁକୁ ହେଇଟି ମୁଣ୍ଡିଆ ମାର, ତଳେ ତଳେ ମୁଣ୍ଡିଆ, ମାମା ଯେମିତି ମୁଣ୍ଡିଆ ମାରେ, ହଁ ହଁ, ଭଲସେ ମୁଣ୍ଡିଆ ମାରିକି ଗଣପତି ବାପା ମୋରିଆ, ଓକେ ଉଠିକି ଆସ। ସେମାନେ ପୁଅକୁ ଏଇଠି ମୁଣ୍ଡରେ ତାର ଗଣପତିଙ୍କୁ ଥୋଇଦେଇଛି, ତ ପୁଅ ଖାଲି ମାନେ ଭାବୁଛି କ'ଣ କରୁଛି ମାମା, ତ ସେଇଭଳିଆ ଭାବିକି ଅନେଇଛି, ହାତ ଗୋଡ଼ ଖାଲି ହଲେଇକି ଜମା ବି ଫଟୋ ଉଠାଇବାକୁ କହୁଛି, ନା ନା ମୋତେ ଏଠୁ ନେଇଯାଅ। ତ ଡୁଡ଼ାକୁ ଦେଖୁଛି ଖାଲି, ଡୁଡ଼ା ଯେଉଁପଟେ ଠିଆ ହେଉଛି ତାହାରି ଇଆଡ଼େ ଅନଉଛି, ତ ସେତିକିବେଳେ ଯାହା ଗୋଟେ ମାନେ ଗୋଟେ ଦୁଇଟା କ୍ଲିପ୍ସ ମୁଁ କ୍ଲିକ୍ କରିପାରିଲି। ତ ଏଇଭଳିଆ ଭାବରେ ମାନେ ଗଣେଶ ପୂଜା ଫଟୋ ସୁଟ୍ ପୁଅର ହେଇଗଲା। ଏଥର କିଛି ବେଶୀ ସାରା ଫଟୋ ସୁଟ୍ କିଛି କରିପାରୁନି, ଡୁଡ଼ା ବେଳକୁ ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଫଟୋ ମୁଁ ଉଠାଉଥିଲି, ଏବେ କିଛି କରିପାରୁନି, ନା ଡେକୋରେଟ୍ କରିପାରୁଛି ନା ପୁଅକୁ ଫଟୋ ଉଠାଇ ପାରୁଛି। ତ ଏଇଭଳିଆ ଭାବରେ ଚାଲିଛି, ଡୁଡ଼ା ସହିତ ଯାହା ଯେତିକି କରିହେବ ସେତିକି କରୁଛି, କିନ୍ତୁ କ'ଣ ଆଉ କରିବା। ତ ସିଲୁ ଆଉ ଗୁଲୁ ଏବେ ଡୁଡ଼ାକୁ ନେଇକି ଯାଇଛନ୍ତି ହେରି ଗାଡ଼ି ଆଣିବା ପାଇଁ, ଏଇ ଗାଡ଼ିଟା ଆମର ଚୁଜ୍ କରାହେଇଛି ଆଣିବା ପାଇଁ, ସିଲୁ ଏଇଟା ଚୁଜ୍ କରିଛି ଆକ୍ଚୁଆଲି। କେମିତି ଲାଗୁଛି ମୋତେ କମେଣ୍ଟ ସେନେ ଜଣାଇବେ, ଆମ ପୁଅର ନୂଆ ଗାଡ଼ି, ତ ଆମେ ବହୁତ ଖୁସି, ଡୁଡ଼ା ବି ବହୁତ ଖୁସି। Okay.
କେଉଁ ମଡ଼େଲଟା ଅଣା ହେଇଛି ଆମର, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ, ନହେଲେ ନେକ୍ସଟ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ। ମୁଁ ବି ନିଜେ ଜାଣିନି ପୁଅକୁ, କାହିଁକିନା ପୁଅ ସହିତ ମୁଁ କଥା ହେଇନି ଗାଡ଼ି ବିଷୟରେ, କିନ୍ତୁ ଗାଡ଼ିଟା ଦେଖିକି ମୋତେ ବହୁତ ଭଲ ଲାଗିଲା। ମାନେ ସ୍କୁଟିଟା କିନ୍ତୁ ବହୁତ ବଢ଼ିଆ ବାଇକ୍ ସେପ୍ର ଲାଗିବ ଆପଣମାନଙ୍କୁ, ଆଉ ବଏଜ୍ମାନେ ଚଲେଇଲେ ତ ବହୁତ ବ୍ୟୁଟିଫୁଲ୍ ଲାଗିବ। ମାମୁଁର ଗାଡ଼ି ନେଇକି ତମେ ଆସିଗଲ ଯେ ଜୋତା ଗୁଡ଼ା ଏମିତି କ'ଣ ରାସ୍ତା ମାନେ ମାନେ ଘର ବାଟରେ ଏମିତି ଥୋଇବ? ଆଜି ଗୋଟେ ପୂଜାର ଦିନ ପରା, ତମେ କିଛି ବୁଝୁନ କ'ଣ ଆଣିଛ ପକେଟରେ, କ'ଣ ଖଚ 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 ସାଉଣ୍ଡ ହେଉଛି, ଦାଟ୍ ଇଜ୍ ବ୍ୟାଡ୍ ମ୍ୟାନର୍ସ। ଚକୋଲେଟ୍ କିଏ ଦେଲା ଏଇଠି? ଗଣେଶର, ହଉ ଗଣେଶଙ୍କୁ ଦେଇଦିଅ, ଦେଇକି ନମ କରିଦିଅ ଠାକୁ। ଭେରି ଗୁଡ୍, ଭେରି ଗୁଡ୍, I love you mama। ଆଣିଲ ଗାଡି, ସରିଲା କାମ? ଆପଲ ତମର, ଗାଡି ଆମର। ତାମାନେ ଡୁଡ଼ା ଚକୋଲେଟ୍ ମାଗିକି ନେଇକି ଆସିଛି ସେ ଗାଡ଼ିବାଲା ଅଙ୍କଲଙ୍କଠୁ, ଆଉ ଏଠି ଆସିକି ମୋତେ କ'ଣ ନା ମାନେ ଚକୋଲେଟ୍ଟା ଖାଇବନି ନା, ମୋତେ ଦେଖିଲେ ତ ଡରିକି କହୁଛି ଗଣେଶଙ୍କୁ ଏଇଟା ଦେଇଦେବା ଚକୋଲେଟ୍ଟା। ତ ଏଇଭଳି ଭାବରେ ଡୁଡ଼ାର ନୌଟଙ୍କି ଚାଲିଛି, ତ ଆମର ଗାଡ଼ି ଆସି ପହଞ୍ଚିଗଲା। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା, ସେତିକି ସମୟ ପର୍ଯ୍ୟନ୍ତ ବାଏ ବାଏ, ଲଭ୍ ୟୁ ଅଲ୍, ଆଉ ପ୍ଲିଜ୍ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।